ଆମେ ଦୁଇ ଲୋକ ଓଦିଲା ଯାଉଛୁ ବୁଝିଲ, ଆଙ୍କର କିଛି ଭୁଲ ନାହିଁ, ମୋର କା ଭୁଲ, ମୁଇଁ ଏକା ଆଙ୍କୁ ଓଦିଲା ନଉଛି ବୁଝିଲ, ମୋର ବି ମିଶା ଆଙ୍କର ସାଙ୍ଗରେ, ବଞ୍ଚୁ ମିଶା ଆଙ୍କର ସାଙ୍ଗରେ, ଆଙ୍କର ଖୁସିରେ ମୋର ଖୁସି ବୁଝିଲ। ଗୋଟେ ଦିନ ମୋର ବୁଆ ଆଙ୍କର ସାଙ୍ଗରେ ମୋତେ ଦେଖିଦେଲା, କୁଟକୁଟା ଘେସରିଲା, ପାଣ୍ଢେ ପାଣ୍ଢେ ମାରିଲା, କଲେଜ ମିଶା ବନ୍ଦ କରିଦେଲା ବୁଝିଲ। ସେଟା ପାଇଁ ଏକା, ଘର ଲୋକ ପାଇଁ ଏକା ମୁଇଁ ଓଦିଲା ଯାଉଛି ଆଜି ବୁଝିଲ। ଆଙ୍କର କିଛି ଭୁଲ ନାହିଁ, ମୋର ଏକା ଭୁଲ ବୁଝିଲ, ମୋର ବି ତ ଆଙ୍କର ସାଙ୍ଗରେ, ବଞ୍ଚିବି ତ ଆଙ୍କର ସାଙ୍ଗରେ, ବିବାହ ମିଶା ଆଙ୍କୁ ଏକା ହେବି, ଯେଉଁଟା ମିଶା କରିବି ଆଙ୍କର ସାଙ୍ଗରେ ଏକା କରିବି। ଆଙ୍କେ ମୋତେ କେମିତି ମିଶା ରଖନ୍ତୁ, ଲୁଣ ମରିଚ ଖାଇକି ମିଶା ରଖିଲେ ରହିଯିବି ମୁଇଁ ବୁଝିଲ, ମୁଇଁ ଆଙ୍କର ସାଙ୍ଗରେ ଏକା ରହିବି, କିଏ ଲୁଡ଼ା ନାହିଁ ମୋତେ, ଘର ପରିବାର କିଛି ଲୁଡ଼ା ନାହିଁ, ମୋର ଆୟା ବୁଆ ମିଶା ଲୁଡ଼ା ନାହିଁ, ଖାଲି ଶାଶୁ ଶ୍ୱଶୁର ଭଲରେ ରୁହନ୍ତୁ, ଆରେ ଆଙ୍କେ ଭଲରେ ରୁହନ୍ତୁ, ଆଙ୍କର ଖୁସିରେ ମୋର ଖୁସି ବୁଝିଲ, ଆରେ ଆମକୁ କିଏ ଅଲଗା କଲା ବୋଲେ ଆମେ ବିଷ ଖାଇକି ମରିଯିବୁ ବୁଝିଲ, ଏଇଟା ତମ ମନେ ଭଲ ଯେ ମନେ ରଖ, ଆମେ ଦୁଇ ଜଣ ଗୋଟେ ସେକେଣ୍ଡ ମିଶା ଅଲଗା ରହିପାରିବୁ ନାହିଁ ବୁଝିଲ। ବୁଝିଲୁସ୍କିରେ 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 ବୁଝିଲୁସ୍କି ନାହିଁ।